मंगला उषा पूरा रेडी है प्रिपरेशन है हूँ पूजा हम। हाय सांग मैंने केमी लगुच जदि वीडियो जदि भल होता लाइक एंड कमेंट सब्सक्राइब जमा भूलिए जदि भल होता मंगला उषा हम आम देखा आपण भी देखिए मुझे देखी समस्ते देखिए। हाय सांग मैंने केमी अच्छा वीडियो टी जारी रखु पूरा आगू आहरी मजादार हम। आज मंगला उषार वीडियो आज सुट हो तो आज पूजा आम स्टार्ट करा देखा केमती लगुच आगू चलते जारी रखु। पूजा आरंभ है आज आम मंगला उषा देखा। तांत्रिक आइला वाला जुणा ए कुनी कोन कोइ सत्र मचे दे एट क्या त्याग न ओए एट क्या अन्ना एट का दे दे पोचुआ तो एट क्या है नहीं क्या कपूर मचे दे ये चेती ओ भैया वो सौदा कपूर है त पकाना स्टार्ट होला बेसी के हळदी पकेले उठ से देख चिले बारीक जाई कतर पहिला जाई कतर सब तू जमा सब ये करना सबरा अने कथा दा भीतर छन पुराना हमरा सन बड़ ब्लॉक हो जबे पूरा मूर्ति रे जा कर दे यार क्या कर दे हाथ गोड़ मुंडा केमि सजेशन देख आगे गादे देगा काहे का
ପୂଜା ପୁରା ଘାଣ୍ଟିଲେ ମଙ୍ଗଳା ଓଷା ଓଡ଼ିଶାରେ ବୋଧେ ପ୍ରଥମ ଥର ହଉଛି। ତ ଏବେ ବହି ପଢିବା ଷ୍ଟାର୍ଟ ହେଇଯିବ ପୁରା। ନମଇ ଶାଳ ମାଗ ଶିବ ଘରଣୀ ଝଙ୍କଡ଼ ପୂର୍ବାସିନୀ ଅମ୍ବିକା କାଳିକା ବେତାରିଣୀ ତୋର ନାମ ତୋରି ନାମ। ଧୂଆଁ ହଉଛି ମୋ ଆଖି ପଡୁଛି ଧୂଆଁରେ ଠାରୁ ସେପଟୁ ଦୁର୍ଗାମୟୀ ଗୋ ମଙ୍ଗଳା ତୋର ନାମ ଜୟ ଶ୍ରୀ ମଙ୍ଗଳା ତ୍ୟାଗ କୃତପାନୟ ସଙ୍ଗୀତରେ ରଖୁଅଛି ଚଉଠି ସେ ଯଗ୍ନି ଏପଟକୁ ଧୂଆଁ ଆଇଲା। ସଙ୍ଗତରେ ରଖିଅଛି ଚଉଠି ସେ ଯଗ୍ନି ମୁହଁ ମୁଖେ ଆପଣଙ୍କୁ ନ ଜାଣ ହିଁ କିଛି କଣ୍ଠରେ ଭଷଣ ପଦେ କହିଦେବ ବାଛି। ଅର୍ଜୁନ ବୋଲନ୍ତି ତୁମେ ଶୁଣଙ୍ଗ ଦାଶରଥୀ ବୁଝାଇ ନ କହେ ମୋତେ ମଙ୍ଗଳା ସ୍ମୃତି। ଶ୍ରୀହରି ବୋଲନ୍ତି ତୁମେ ଶୁଣ ହେ ଅର୍ଜୁନ ଆଣ୍ଠୁ କଡ଼ା ରାଜାକୁ ଯେ ଦେଲେ ତୋତେ ଦାନ ମୋର ଚରଣୀ ତାଙ୍କ ନ ବଜିଲା ମନ ତେଣୁ କରି ଆଣ୍ଠୁ ହେଲେ ସବୁ ଜନ ଏକ ମାନ ହୋଇ ଯେଣୁ ନ ଭଜିଲେ ମୋତେ ତେଣୁ କରି ମଙ୍ଗଳା ଯେ ଭଲକେ ତୁରିତେ ଦିବ୍ୟ ରୂପେ ତେଜ ମା ହୁଏ ବୃଦ୍ଧି ରୂପ ହେଲେ ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ଛିଡ଼ା ବୋହିଲେ କାନ ଯେ କତର ପରିଧାନ କଲେ କେନ୍ଦୁ ଯେ
କେନ୍ଦୁ ଯେ କଇଁ ତ ଚାର ଘେନିଣ ଚରିଲେ ସେଦିନ ଯେ ମଙ୍ଗଳା ପୂଜା ବିଧି ଦିନ ତେଣୁ କରି ବିଜୟ କଲେ ତତକ୍ଷଣ ନଗ୍ର ଦେଖାଉନି ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି କେନ୍ଦୁ କେନ୍ଦୁ ଚୋର ନିଅ ବୋଲଣ ବୋଲନ୍ତି ତାହା ଶୁଣି ନଗ୍ର କଲେ ଆଳେଙ୍କୁ ବୋଲନ୍ତି ତାକୁ ଦେଖି ତାଙ୍କ ରୂପ ଦେଖି ଲୋକ ଯେ ଛିଚାକ ଯେ କରନ୍ତି ଚକୁ ମେଞ୍ଚା ମେଞ୍ଚା ଆଖି ପଡ଼ିଛି ବହିଛି ଏ ହାଟରେ କେନ୍ଦୁଚାର କିଛି ନ କେନ୍ଦୁଚାର ତାହାଠୁ କେହି ନ କିଣିଲେ ତାହା ଶୁଣି ମଙ୍ଗଳା ଯେ ବିଜୟ କରିଗଲେ ହାଟ ଦାଣ୍ଡ ନଗ୍ର କଲେ କେହି ନ ଜାଣଇ ଏଣୁ କରି ମହାମାୟା ବିରସ ହୋଇଲେ ମନେ ମନେ ବିଚାର କରନ୍ତି ମହାସତୀ ରାଜା ନଗ୍ରକୁ ବୁଲି ଯେ ଯାଆନ୍ତି ରାଜାର ନବର ଯେ ଯାଇ ପ୍ରବେଶ ହୋଇଲେ କେନ୍ଦୁଚାର ନିଅ ବୋଲି ନ ବୋଲନ୍ତି କିଛି ଦୂର କରି ତାଙ୍କୁ ଘୋଡ଼ାଳିଣ ଯାଇ ରାଜନଗରରୁ ବେଚ କରୁଥିଲେ ତଇଁ ତର ହୋଇ ଚଣ୍ଡାଳୁଣି ଯାଉଥିଲା ଆସୁଥିଲେ ମାୟା ତାକୁ ବାଟ କାଲି ଲୁଚିଲେ ଦେଖ ପୂଜା ଦେଖିବାକୁ ଆସୁଛନ୍ତି ଆମ ସାନ ଭଉଣୀ ଦେଖ ଏପଟେ ପୂଜା ଆରମ୍ଭ ହଉଛି ଏପଟେ ସବୁ କଣ ହଉଛନ୍ତି ହାय କହିଦିଅ ହାय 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 କଣ କହୁଛନ୍ତି କୁହନ୍ତୁ କୋଉ ଗାଁ ରେ ଏମିତି ପଞ୍ଝା ବଜାଇ ବସି ସବୁ କରୁଛନ୍ତି ଗୋଟା ଜାଗାରେ ଓଷା ହବା ଏଇ ଗାଁରେ କେତେ ପ୍ରକାର ଥୁଆ ହେଇଛି ଭାଇ ଦେଖନ୍ତୁ ମାନେ ଖାଇବାକୁ ଏତେ ମନ ହଉଛି ଖାଇବାକୁ ଆଉ କଣ କରି ପୂଜା ସମୟଟା ଖାଇ ହଉନି और केड़ा आई देखो ए आइले ए कहि दिया नी जो को संक्रांति रे आइस खाइ गई जत अंडा तक संक्रांति रे अंडा तक खाइ गई जत तू कौन खाइ कोई खाइ नै जाय तो वो किछ खाया देन ना तू बा सोई की उठी गई थो बे सोई की उठी गई ये उठी के या कानो टाणी ले जमा फुटी कानो टाणी ले टोटाली फुटी गई जटिया को देखा जटिया पूजा भी होउची भाई एडी मस्ती भी होउची हमर एटा बिछुआती अछि ए देखो कानो टाणी ले फुटी गई तो जुआ सब खाइते बोला प्राणी मांस पूर्ण महाराज स्थित होइले देखा हम पढ़ी देख अलहड़ी के और पूरा धूप पूरा लिबी जाउछ देखन हां कहला को पवन एमिति होउची सब जानो काठी पळै जाउ आ तुम पूजा करियार लाभ कोनटा रहू तो मंगल सरी लाई भई पड़ा आज बात निजे आइछ मते डिसाइड करछु ना मु एइटी से सेइटी इचे दूर रे सी मो पर चढ़ जाउ बही पड़ा सरिलाणी तो एबे आउ कोन होउची देखिबा एबे कोन बांधिबे बहुत भोग दे ना भाई भाई माने कर दबा कहबे कुन्नी नै थला काम कर बापा साडो ले बसरा मंगला उसका कथा ओ मंदिले पके दे सब भोग जरा दे दोला जते मदर न देबी ता कोन खाइबो कोन खाइबो कोन भोग खाइबो हां कोन खाइबो इयाडा ओनेलो मंगला ओसा कोन भोग खाइबो की होगा ए पुची
ପୁଚିଲ ଏ ପୁଚି ବଞ୍ଚିଛୁ କଣ ଖାଇବ ମାରିଦେବି କାଇଁ ମାରଲ କାଇଁ ହଉଛ କାଳି କି ଲାଜ ବେ କାଳିର କାଳି ପୂଜା କରୁଛନ୍ତି ଡିଆସଏଲ ଲଗେଇ ପାରୁନାହାନ୍ତି ଦେଖନ୍ତୁ ଡିଆସଏଲ ଲଗେଇ ପାରୁନାହାନ୍ତି ମଙ୍ଗଳା ଓଷା କରିବେ ସବୁ କରିବେ ଦେଖିଲା ଡିଆସଏଲ ଲଗେଇ ପାରୁନାହାନ୍ତି ଦେଖନ୍ତୁ କଣ ସବୁ ହେଉଛି ଦେଖନ୍ତୁ ଦୀପ ଲଗେଇବା ପାଇଁ କେତେ ଇଏ ହେଉଛି ପବନ ଟିକେ ଟିକେ ହେଉଛି ଦୀପ ଲଗେଇବା ପାଇଁ କଣ ହେଉଛି ପବନ ଟା କେତେ ଜୋର ହଉଛି ମାଡ଼ ମାଡ଼ ଦେଖନ୍ତୁ ଲୋକ ବୁଲେଇଲେ ପାଣି ଏବେ ଇଏ କରିବେ ମଙ୍ଗଳା ଓଷା ଆପଣ ଯଦି କରିବେ ଏଇଭଳିଆ କରିବେ ନା ନା ଏମିତି କରିବେନି ଭଲ ସେ କରୁନା ଦେଖେଇ ଦେ ତମ ଇଏ ଆମ ପୁଅ ମୁଁ ଭିଡିଓ କରିଛି ନମସ୍କାର ହେଲେ ଏବେ ବାକି ରହିଲା ଆଗ ଗୋଡ଼ ଧୁଆ ହଳଦୀ ପାଣିରେ ଗୋଡ଼ ଧୋଇବେ ନା କ'ଣ ଏ ଯେଉଁ ମୋ ପୁଅ ଇଏ ହେଲା ମୋ ଭଉଣୀ ପୁଅକୁ ଭଉଣୀ ଏବେ ସବୁ ଧୁଆ ଧୁଇ ଆରମ୍ଭ ହେଇଗଲାଣି ଦେଖନ୍ତୁ ମଙ୍ଗଳା ଓଷା ବୁଢ଼ୀ ମାନଙ୍କ ଆଗେ ମୋ ପୁଅ ଆମର ମା ତାକୁ ଗାଧେଇ ଦେଲା ଦେଖନ୍ତୁ ଆଜି ପୂଜା ପୁରା ଘାଣ୍ଟିଲେ